ଗରମ ଗରମ ଏକବର୍ଣ୍ଣିର ସ୍ୱାଦ। ତେବେ ଚାଲନ୍ତୁ ପ୍ରସ୍ତୁତ କରିନେବା ଏକବର୍ଣ୍ଣି। ଏକବର୍ଣ୍ଣି ପାଇଁ ଏଇସବୁ ପରିବା ନେଇଯିବେ: ମୂଳା, କଟା ଆଳୁ, କଟା ଗାଜର, ବିନ୍ସ ଆଉ ସିମ। ତାପରେ ନେଇଯିବେ କିଛି ଭଜା ଚୋପା ଲଗା ମୁଗ ଡାଲି ଆଉ ଫାଳ ସୋଲା ବା ବୁଟ ସୋଲା, କିଛି ନଡ଼ିଆ କୋରା, ଅଦା କଞ୍ଚା ଲଙ୍କା ଛେଚା ଆଉ ତେଜପତ୍ର, ବଡ଼ି, ବାଦାମ ଭଜା। ବାଦାମରୁ ଚୋପା ଛଡ଼େଇକି ରଖିଦେବେ। ଶାଗକୁ ବି ଭଲ ଭାବେ ଧୋଇକି କାଟିକି ରଖିଦେବେ। ତାପରେ ପ୍ରଥମେ ପ୍ୟାନ୍ ବସେଇଦେବେ। ସେଥିରେ ପକାଇଦେବେ ଗୁଆ ଘିଅ। ତାପରେ ପକାଇଦେବେ ଜିରା, ପକାଇଦେବେ ଅଦା କଞ୍ଚା ଲଙ୍କା ଛେଚା ଆଉ ତେଜପତ୍ର। ତାପରେ ପରିବା ପକାଇକି ଭଲ ଭାବେ ଖରଡ଼ି ଦେବେ। ପରିବା ଟିକେ ଭାଜି ହୋଇଗଲେ ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ଚାଉଳ ନେବେ। ମୁଁ ନେଇଯାଇଛି ଚାଉଳ 350 ଗ୍ରାମ। ତାପରେ ଦେଇଦେବା ପାଣି। ତାପରେ ପକାଇଦେବା ଲୁଣ। ଚାଉଳ ଧୋଇକି ସେଇଥିରେ ମୁଗ, ଚାଉଳ ଆଉ ଫାଳସୋଲା ଦେଇଦେବା। ସେପଟେ ଚାଉଳ ଫୁଟିଗଲା ପରେ ଗ୍ୟାସ୍କୁ ସିମ୍ କରିକି ଭଲ ଭାବେ ଘୋଡ଼େଇ ଦେବା ଆଉ କଡ଼େଇରେ ଭାଜିଦେବା ବଡ଼ି ଆଉ ବାଦାମ। ସେଥିରେ ପକାଇଦେବା ନଡ଼ିଆ କୋରା। ତାପରେ ମଝିରେ ଏମିତି ନଡ଼ିଆ କୋରା ପକାଇକି ଟିକେ ଲେଉଟେଇ ଦେବା। ତାପରେ ଉପରେ ପକାଇଦେବା ଶାଗ। ତାପରେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଶାଗ ଆଉ ଚାଉଳ, ପରିବା ସବୁ ଏକାଠି ସିଝି ଯାଇଛି। ଆଉ ଯାହା ପାଣି ବାକି ଥିଲା, ଶାଗରୁ ପାଣି ବାହାରିକି ଚାଉଳ ବି ହେଇ, ଦେଖନ୍ତୁ କେତେ ସୁନ୍ଦର ଗୋଟା ଗୋଟା ଅନ୍ନ ହେଇଯାଇଛି। ବଡ଼ି, ବାଦାମ, ଶାଗ ସବୁ ଭଲ ଭାବେ ସିଝି ଯାଇଛି। ଆଉ ହଁ, ପାଣି ଫୁଟିଲା ବେଳେ ଆପଣ ହେଙ୍ଗୁ ଟିକେ ପକାଇବେ। ଯେହେତୁ ହେଙ୍ଗୁଟା ଭିଡ଼ିଓରେ ମୁଁ ଆଣିପାରିନି, ସ୍କିପ୍ ହେଇଯାଇଛି। ତାପରେ ପକାଇଦେବେ କଟା ଧନିଆ ପତ୍ର ଆଉ ଲେମ୍ବୁ ସ୍ୱାଦ ପାଇଁ ଚୁପୁଡ଼ିକି ପକାଇଦେବେ। ଲେମ୍ବୁ ବା କମଳା, ଏଇନେ ତ କମଳା ସିଜିନ୍, କମଳା ପକାଇ ପାରିବେ। ତାପରେ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, ହେଇଗଲା ଗରମା ଗରମ ଏକବର୍ଣ୍ଣି। ଦେଖନ୍ତୁ, ମୁଁ ହେଙ୍ଗୁ ପକାଇ ନଥିଲି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ପାଣି ଫୁଟିଲା ବେଳେ ହେଙ୍ଗୁ ପକାଇଦେବେ। ଶେଷରେ ପକାଇଦେବେ ଘିଅ। ତାପରେ ଗରମା ଗରମ ପରସି ଦେବେ। ଏହି ଏକବର୍ଣ୍ଣି ସାଥିରେ ଆପଣ ଆଳୁ ବାଇଗଣର ଭର୍ତ୍ତା ଖାଇପାରିବେ ଆଉ ପାମ୍ପଡ଼। କିଛି ତରକାରୀ ପତ୍ର ଆବଶ୍ୟକ ପଡ଼େନି। ଏକବର୍ଣ୍ଣିର ସ୍ୱାଦ କହିଲେ ନ ସରେ। ଏହିପରି ଭାବେ ଆପଣ ପିଆଜ ଆଉ ଫୁଲକୋବି ପକାଇ ପାରିବେ। ଯେହେତୁ ମୁଁ ଉପାସ ଦିନମାନଙ୍କରେ କରିଛି, ସେଥିପାଇଁ ମୁଁ ବିନା ଫୁଲକୋବି ଆଉ ପିଆଜରେ କରିଛି, କାରଣ ଫୁଲକୋବି ଆମର ଉପାସ ଦିନମାନଙ୍କରେ ଖିଆଯାଏନି। ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ। ରହିଲି, ଜୟ ଜଗନ୍ନାଥ।